ନମସ୍କାର ବନ୍ଧୁମାନେ। ଭଗବତ ଗୀତା, ଭଗବତ ଗୀତା ଜ୍ଞାନ ଉପରେ ଅସଂଖ୍ୟ ଲୋକ କାମ କରନ୍ତି। ତେଣୁ ଆପଣମାନେ କେତେ ଗୀତା ଶୁଣିଥିବେ। ତଥାପି ମୁଁ ଅନୁସୟା ମଣ୍ଡଳ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛୁ ଭଗବତ ଗୀତାର ଏକ ବିଶେଷ ତତ୍ତ୍ୱ। କ'ଣ ରହସ୍ୟ ରହିଛି ଏହି ଗୀତାରେ? ଗୀତାରେ କ'ଣ ରହସ୍ୟ? ସେ ହେଉଛି ଶ୍ରୀକୃଷ୍ଣ, ବାକି ଆମେ ସମସ୍ତେ ନିମିତ୍ତ, ସାଧନ। ତେଣୁ ମୋର ସମ୍ପୂର୍ଣ୍ଣ ଚେଷ୍ଟା ଯେ ଆମ ସମାଜକୁ ଏହି ଗ୍ରନ୍ଥ ରାସ୍ତା ଦେଖାଉ। ଏହି ଗୀତାକୁ ଆମେ ସମସ୍ତେ ବୁଝିବା ଆଉ ପ୍ରତ୍ୟେକ ଦିନ ମରୁଥିବା ଜୀବନରେ ଏହାକୁ ଲଗେଇବା। ଏମିତିରେ ଆମେ ସମସ୍ତେ ବହୁତ କିଛି ଶୁଣିଛୁ, କହିଛୁ। ଏମିତି କ'ଣ ଧର୍ମଗ୍ରନ୍ଥ ଅଛି ଯାହା ଉପରେ ବହୁତ କିଛି ଲେଖାଯାଇଛି? ଏମିତିରେ କ'ଣ ବିଶେଷ ରହିଛି ଏହି ଗୀତାରେ? ସମୟ ସମୟରେ ଅତ୍ୟନ୍ତ ଆବଶ୍ୟକ ଆଉ ରାସ୍ତା ମଧ୍ୟ ଦେଖାଏ। ଏକ ସାଧାରଣ ଭାଷାରେ କହିବାକୁ ଗଲେ ଭଗବତ ଗୀତା ଏକ ଉତ୍ତର। ଦୁନିଆର ସବୁ ପ୍ରଶ୍ନର ଉତ୍ତର ଏକମାତ୍ର ଭଗବତ ଗୀତା। ଜୀବନରେ ଲାଗି ରହିଥିବା ଏମିତି କିଛି ପ୍ରଶ୍ନ ନାହିଁ ଯାହାର ଉତ୍ତର ଶ୍ରୀକୃଷ୍ଣ ଭଗବତ ଗୀତାରେ କହିନାହିଁ। ଆମ୍ଭମାନଙ୍କ ମନ ମସ୍ତିଷ୍କରେ ଚାଲିଥିବା ଭୟ, ଚିନ୍ତା, ଆଶଙ୍କା, ଯେତେ ପ୍ରକାର ଆପତ୍ତି, ଯେତେ ପ୍ରକାର ବିପତ୍ତି, ଦୁନିଆରେ ଯେତେ ପ୍ରକାର ଧର୍ମ ସଙ୍କଟ, ସବୁ ସମସ୍ୟାର ସମାଧାନ ହେଲା ଗୀତା। ଭଗବତ ଗୀତାରେ 18 ଅଧ୍ୟାୟ ରହିଛି। ଏହା ମନେ ଭାବନ୍ତୁ ନାହିଁ ଯେ ଆମ୍ଭ ତୁମ୍ଭମାନଙ୍କ ଭିତରେ ନାହିଁ। ଏହାର ସବୁ ଅଧ୍ୟାୟରେ, ସବୁ ଶ୍ଲୋକରେ ତୁମେ ନିଜକୁ ଅର୍ଜୁନ ଭାବନ୍ତୁ। କାହିଁକି ଅର୍ଜୁନର ସବୁ ଶଙ୍କା, ସବୁ ଡର, ସବୁ ସମସ୍ୟା ଏମିତିରେ ଦେଖିବାକୁ ଗଲେ ଆମର ହିଁ ସମସ୍ୟା। ଆଉ ସବୁ ସମସ୍ୟାର ସମାଧାନ ଦେଇଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ଅର୍ଜୁନର ସାରଥୀ ମନେ କରନ୍ତୁ ନାହିଁ, ଆମ ଜୀବନରେ ସାରଥୀ ଭାବନ୍ତୁ। ତାଙ୍କ କଥା ଅନୁସାରେ ଚାଲିଲେ ମୋର ଅତ୍ୟନ୍ତ ବିଶ୍ୱାସ ଯେ ଆମେ ସବୁ ସମସ୍ୟାରୁ ବହୁତ ସହଜରେ ବାହାରି ପାରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।